দুইটা আসুছন, এটা নে পড়া সিরলি বলছন কেনে আমরা যে মিলি নেই জানবা মিলি রাখিছে আমার গাড়িকে আর ইয়াড়ে আছে ଯେନ୍ ଚଗ୍ନୁ ମନ୍ଦିର ଅଛି ସୁନାବେଡ଼ାର ସୁନାଦେଇ ମାତାର ଆମର ସୁରୁ ଆଜ୍ଞା ଏଇଟା ନଡ଼ିଆ ହିଟ ହଉଛନ୍ ତିନି ଲୋକ ଅଛୁ ତିନି ଫିସ୍ ଖାଇବା ଆମର ବି ନମ୍ବର ଆଗ ଥରେ ଆସିଥିଲି ନା ଆଉଟା ମୋର ଦାଦାମାନେ ସବୁ ଆସିଛନ୍ ଯେ ମୁଇଁ ତାଙ୍କର ସାଙ୍ଗେ ଫେରେ ଆସୁଛେ କାହିଁ ଯେକି ମୋତେ ବହୁତ ଭଲ ଲାଗିଲା ଆରୁ ଏହାଦେ ଯୋଉ ଆରାମସେ ଯିବା ଦୁନୁ ସାତ ଆଠ କିଲୋମିଟର ହେବା କହୁଛନ୍ ଦାଦା ମାନେ ଯିବା ସୁନାବେଡ଼ା ଯୁଛୁ ଆମେ ବି ଫାର୍ଷ୍ଟ ଟାଇମ୍ ଆସିଛୁ ଆଉ କେନ୍ତା ଭଲ ଲାଗୁଛେ କୁନୁଦା ଭଲ ଲାଗୁଛେ ତ ସକାଳେ କହିଲି ତାଙ୍କେ ପିଆଜ ପୂଜା ନିଶେ ତମେ କେତେବେଳେ ପହଞ୍ଚଲ ଇଏ
ସବୁଟା ମିଳୁଛେ, ହଁ ପନିପରିବା ବି ମିଳିପାରୁଛି, ସବୁ କିଛି ମିଳୁ। ହଣ୍ଡା ସାଇନ୍ ଭିତରେ ଅଛି ସବୁଆଡ଼େ ଯିବୁ ନା। ଏନ୍ତା ଗାଡ଼ି ମାନେ ଆସୁଛେ ଦେଖୁଛ।
ये देवे आ